ହ୍ୟାଲୋ ଗାଇଜ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଥମ୍ବନେଲ୍କୁ କ୍ଲିକ୍ କରି ଆସୁଛନ୍ତି ଗୋଟେ ଜିନିଷ ଜାଣିବା ପାଇଁ, ତାହେଲେ ଆପଣମାନଙ୍କୁ କହି ରଖୁଛି, ଦୟାକରି ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଯେଉଁଥିପାଇଁ ଭିଡ଼ିଓଟି ଦେଖିବା ପାଇଁ ଆସିଛନ୍ତି ସେ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି କିଛି ଇନଫର୍ମେସନ୍ ଫୋର୍ଥ ସେମିଷ୍ଟାର ବିଷୟରେ ପାଇପାରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ୟୁଜଫୁଲ୍ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍କୁ ଅନ୍ ରଖିଦିଅନ୍ତୁ। ତ ଆମେ ଦେଖିବା, ଯଦି ଆପଣମାନଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ଆସୁଥିବ ଯେ ଆମର ଥାର୍ଡ଼ ସେମିଷ୍ଟାର ରେଜଲ୍ଟ ତ ବାହାରିଗଲାଣି, ବହୁତ ଦିନ ଦେଖିବାକୁ ଗଲେ ହେଇଗଲାଣି ରେଜଲ୍ଟ ବାହାରିବାର, ଏ ଯେ ଫୋର୍ଥ ସେମିଷ୍ଟାର ନୋଟିସ୍, ଆମର ଫର୍ମ ଫିଲ୍ଅପ୍ ନୋଟିସ୍ ଆସିନି, ପୁଣି ଏକ୍ଜାମ୍ ନୋଟିସ୍ ପୁଣି ଆସିବ, ତ ଏତେ ଡେରି କ'ଣ ପାଇଁ ହେଉଛି? ଆର ବର୍ଷ କଥା ଯଦି ଦେଖିବା, ଜୁନ୍ 28 ବେଳକୁ ଏକ୍ଜାମ୍ ଆମର ଷ୍ଟାର୍ଟ ହେଇଗଲାଣି। 2024 କଥା ଯଦି ଦେଖିବା, ତ ଏ ବର୍ଷ କ'ଣ ପାଇଁ ଏତେ ଡେରି? ଯେ ଫୋର୍ଥ ସେମିଷ୍ଟାରରେ ଡେରି ହେଲାଣି, ପୁଣି ଫିଫ୍ଥ ସେମିଷ୍ଟାର ଡେରି ହେବ, ସିକ୍ସ ସେମିଷ୍ଟାର ତ ଆଡ଼ମିସନ୍ ବହୁତ, ସିକ୍ସ ସେମିଷ୍ଟାର ଯେଉଁମାନେ CPD BD ଦେବେ ସେମାନଙ୍କର ଏକ୍ଜାମ୍ରେ ବହୁତ ଡେରି ହେବ ନା। ତ ଆମର ଏକ୍ଜାମ୍ ନୋଟିସ୍ କ'ଣ ପାଇଁ ଏଯାଏଁ ଆସିନି? ତ ଆପଣମାନେ କେବଳ ଜାଣିବେ ଏଇ ଗୋଟିଏ ଭିଡ଼ିଓରେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଗୋଟିଏ ଭିଡ଼ିଓରେ ହିଁ ଆପଣମାନେ ପାଇଯିବେ। ତ ଦେଖ, ଆମର ଯେଉଁ ଫୋର୍ଥ ସେମିଷ୍ଟାର ନୋଟିସ୍ ଆମର 17 ଘଣ୍ଟା ଆମର ବାଜିଲାଣି। ଆପଣମାନଙ୍କ କଲେଜ ଖୋଲିବ ଜୁନ୍ 20ରେ, ତ କଲେଜ ଖୋଲିବା ବେଶୀ ପରେ ପରେ ଆପଣମାନଙ୍କର ଇଣ୍ଟରନାଲ୍ ହେଇଯିବ କଲେଜରେ। ତା'ର ପାଟର୍ନ ତ ଆପଣମାନେ ଜାଣିଥିବେ, କଲେଜ ଯେଉଁ ପାଟର୍ନ, ଆପଣମାନଙ୍କ HOD ଯେଉଁ ପାଟର୍ନ କହିବ ସେଇ ପାଟର୍ନରେ ଆପଣମାନେ ଏକ୍ଜାମ୍ ଦେବେ, ଯେଉଁଟାକି ଆମର କେତେ ମାର୍କର, ଆପଣମାନେ ଆପଣଙ୍କ ସବଜେକ୍ଟ ଅନୁସାରେ ଥିବ, କେଉଁଟାରେ ପ୍ରାକ୍ଟିକାଲ୍ ଥିବ, କେଉଁଟା ପ୍ରାକ୍ଟିକାଲ୍ ନଥିବ, ସେ ଅନୁସାରେ ଆପଣମାନଙ୍କ ଇଣ୍ଟରନାଲ୍ ରହିବ। ତ ଇଣ୍ଟରନାଲ୍ ପରେ ଆପଣ ଇଣ୍ଟରନାଲ୍ ହେଇଯିବ। ତ ନୋଟିସ୍ ଦେଖିବା କେବେ ଆସିବ, ଫର୍ମ ଫିଲ୍ଅପ୍ ନୋଟିସ୍ ଆମର ଫୋର୍ଥ ସେମିଷ୍ଟାରର କେବେ ଆସିବ, ଏଇଟା ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। ତ ଦେଖ, କଲେଜ ଖୋଲିଗଲାଣି ଆମର, ଦେଖିବା ଯଦି ଜୁନ୍ ଲାଷ୍ଟ ଭିତରେ ଆମର ନୋଟିସ୍ ଆସିଯିବ। କଲେଜ ଖୋଲି ଖୋଲି ଅଳ୍ପ ଦିନ ପରେ ନୋଟିସ୍ ଆମର ଆସିଯିବ, ଫର୍ମ ଫିଲ୍ଅପ୍ ନୋଟିସ୍। ତ ଏକ୍ଜାମ୍ କେବେ ହେବ? ତାର 15 ଦିନ ପରେ ପାଖାପାଖି ଆମର ଏକ୍ଜାମ୍ ହେଇଯାଏ, ବହୁତ ଜଲ୍ଦି ହେଇଯାଏ। ଦେଖିବା ଯଦି ଜୁଲାଇର ସେକେଣ୍ଡ ୱିକ୍ ଭିତରେ ଆମର ଏକ୍ଜାମ୍ ହେଇଯାଇଥିବ, ଜୁଲାଇ ସେକେଣ୍ଡ ୱିକ୍ରେ ଏକ୍ଜାମ୍ ହେବ ଆମର ଫୋର୍ଥ ସେମିଷ୍ଟାରର। ତ ମୁଁ ବାରମ୍ବାର କହି ରଖୁଛି, ଆପଣମାନେ କେତେ ପିଲା ଅଛନ୍ତି ନା ନୋଟିସ୍ ଆସିଲେ ହିଁ ପାଠ ପଢ଼ିବେ। ତ ପିଲାମାନେ ସେମିତି କରନ୍ତୁନି, ନୋଟିସ୍ ତ ତା ବାଟରେ ଆସିବ। ତ ଆପଣମାନେ ଆଗ ଧ୍ୟାନ ଦିଅନ୍ତୁ, ଏଇଟା ଆପଣଙ୍କ ଫୋର୍ଥ ସେମିଷ୍ଟାର। ଫୋର୍ଥ ସେମିଷ୍ଟାର ଆପଣ ପ୍ରୋଜେକ୍ଟ ପେପର୍ ପାଇପାରିବେ, ଯେଉଁଟାକି ସିକ୍ସ ସେମିଷ୍ଟାରରେ 100 ମାର୍କର ଅଛି, ଆପଣଙ୍କ କାମରେ ଆସିବ। ତ ଆପଣମାନେ ଆପଣଙ୍କ ଏକ୍ଜାମ୍ରେ ବ୍ୟାକ୍ ଲଗାନ୍ତୁ ନାହିଁ ଜମାରୁ, କାରଣ ସେଇଟା ପ୍ରୋଜେକ୍ଟ ପେପର୍ କଟିଗଲେ ଆପଣ ପୁଣି ଆଉ ଥରେ ଏକ୍ଜାମ୍ ଦେଇକି ସେଇଟା କ୍ଲିୟର୍ କଲା ଆସି ବହୁତ ଆପଣମାନଙ୍କୁ କଷ୍ଟ ହେଇପାରେ। ତ ଆପଣଙ୍କର ଗୋଟେ ଥରେ ଯେମିତି କ୍ଲିୟର୍ କରିଦେବେ, ପାସ୍ ହେଇଯିବେ। ଆଉ କେମିତି କ'ଣ ପାଟର୍ନ ଲେଖିବେ, ଲେଖିଲେ ଅଧିକ ମାର୍କ ଆସିବ, ସେ ଉପରେ ମୁଁ ଗୋଟେ ଭିଡ଼ିଓ କରିଛି, ଆପଣମାନେ ଯାଇକି ଦେଖିପାରିବେ। ତ ଆପଣମାନଙ୍କୁ କଲେଜ ଯେହେତୁ ଖୋଲିଯିବ 20 ତାରିଖରେ, ତ ଆପଣମାନେ ଏ ଅନୁସାରେ ପଢ଼ି ଦିଅନ୍ତୁ। ଫର୍ମ ଫିଲ୍ ନୋଟିସ୍ ବହୁତ ଜଲ୍ଦି ଆସିଯିବ ଆପଣଙ୍କର, ଯେତିକି ଇନଫର୍ମେସନ୍ ଆମ ପାଖରେ ଅଛି। ଜୁଲାଇ ସେକେଣ୍ଡ ୱିକ୍ରେ ହିଁ ଏକ୍ଜାମ୍ ଆପଣଙ୍କର ହେଇଯିବ। ପାଖାପାଖି ଜୁଲାଇ ଫାର୍ଷ୍ଟ ୱିକ୍ରେ ଅନ୍ୟ ୟୁନିଭର୍ସିଟି, ଇକୋ ୟୁନିଭର୍ସିଟି ଜୁଲାଇ ସେକେଣ୍ଡ ୱିକ୍ରେ କରିଦେବ। ଆଉ ଯେତିକି ୟୁନିଭର୍ସିଟି ପାଖାପାଖି ଅଛି ସେଇ ଜୁଲାଇ 1 ଆଡ଼କୁ ଷ୍ଟାର୍ଟ କରିଦେବ, ସେ ଫାର୍ଷ୍ଟ ୱିକ୍ରେ 1 ଆଡ଼କୁ। ତ ଆପଣମାନେ ପଢ଼ାପଢ଼ି କରନ୍ତୁ, ଆଉ ଯେତେବେଳେ ନୋଟିସ୍ ଆସିବ ପ୍ରଥମେ ଜାଣିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ପ୍ରଥମ ଇନଫର୍ମେସନ୍ ଯେକୌଣସି ବି ୟୁନିଭର୍ସିଟିର ଆପଣମାନେ ପାଇପାରିବେ। ତ ଆପଣମାନେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, ନୋଟିସ୍ ଆସିଲେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ ଦେଇଦେବି। ଆଉ ସମସ୍ତଙ୍କୁ କହି ରଖୁଛି, ବ୍ୟାକ୍ ଲଗାନ୍ତୁ ନାହିଁ ଫୋର୍ଥ ସେମିଷ୍ଟାରରେ ଟୋଟାଲି। ଆଉ କେମିଷ୍ଟ୍ରି ପିଲା, ମୁଁ ଯେତିକି ସିଲେକ୍ସନ୍ ଦେଉଛି ବାସ୍ ସେତିକି ହିଁ ଆପଣ କଭର୍ କରି ଯାଆନ୍ତୁ, 100% ଆପଣମାନଙ୍କ ମାର୍କ ରହିବ, 100% ଆପଣ ଏ ଗ୍ରେଡ଼୍, ଏ ନହେଲେ A+ grade ରହିବ, ବାସ୍ ସେତିକି ହିଁ ପଢ଼ିକି ଆପଣମାନେ ଯିବେ। ଆଉ ଯେତିକି elective subject, math, physics already ଆମ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି, ଆପଣମାନେ ଯାଇକି ଦେଖିପାରିବେ।